ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ମୁଁ ଆଜି ଆଉ ଗୋଟେ ରୋଷେଇ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଛି, ଅଟାରେ ଲୁଣ ପକାଇ ଦେଇଛି ଏଠି, ଆଉ ଅଣ୍ଡା ଦୁଇଟା ନେଇଛି। ଏଠି ଆଳୁକୁ ମୁଁ ସିଝେଇ ନେଇଛି। ପ୍ରଥମେ ଆମେ ଅଟାକୁ ଦଳି ନେବା। ଦେଖନ୍ତୁ, ମୋର ଅଟା ଦଳା ହେଇଯାଇଛି। ଦେଖନ୍ତୁ, ମୋର ଆଳୁ ବି ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ଆଳୁକୁ ଆମେ କାଢ଼ି ନେବା। ଏବେ ଆଳୁକୁ ମୁଁ କାଢ଼ି ନେଇଛି। ଏବେ ଆଳୁକୁ ଚୋପା ଛଡ଼େଇ ଦେବା। ଏବେ ଆଳୁକୁ ଆମେ ଚକୁଟି ନେବା ଭଲ ଭାବରେ। ଆଳୁ ବି ମୋର ଚକଟା ହେଇଗଲା, କିନ୍ତୁ ଆଳୁରେ ମୁଁ କିଛି ବି ଦେଇନି। ଯେହେତୁ ଏ ଆଳୁକୁ ସନ୍ତୁଳିବା, ସନ୍ତୁଳିଲା ବେଳେ ମୁଁ ସେଠି ସବୁ ଜିନିଷ ପକାଇବା, ସେଥିପାଇଁ ମୁଁ ଖାଲି ଆଳୁକୁ ଚକୁଟିକି ଏଠି ରଖିଦେଇଛି। ଚାଲନ୍ତୁ ଏବେ ଆଳୁକୁ ସନ୍ତୁଳି ନେବା। ମୁଁ ଏଠି ଗୋଟେ ପିଆଜ ନେଇଛି ଆଉ ଦୁଇଟା ବିଲାତି ନେଇଛି, ତାକୁ ଏବେ ଆମେ କାଟିଦେବା। ଚାଲନ୍ତୁ ଛୋଟ ଛୋଟ କରିକି। ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି, ବିଲାତିକୁ ବି ଛୋଟ ଛୋଟ କରିକି କାଟି ନେଇଛି। ଏମିତି ଛୋଟ ଛୋଟ କରିକି କାଟି ନେବେ। ଛୋଟ ପିଆଜ ହେଇଥିଲେ ଦୁଇଟି ନେବେ, ବଡ଼ ପିଆଜ ହେଇଥିଲେ ଗୋଟିଏ ନେବେ। ଚାଲନ୍ତୁ ଏବେ ଆମେ ତାକୁ ସନ୍ତୁଳିବା। ଆଳୁକୁ ସନ୍ତୁଳିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ଏବେ ପିଆଜକୁ ପକାଇଦେବା। ପିଆଜ ଦେଖନ୍ତୁ ଭାଜି ହେଇଯାଇଛି। ତାକୁ ଆମେ ପୁରା ଲାଲ କରିବା ନେଇ, କଞ୍ଚା କଞ୍ଚା ଥିବ ଭାଜିବା। ବିଲାତିକି ଏବେ ପକାଇଦେବା। ଆମେ ଯେହେତୁ ଆଳୁରେ କିଛି ଦେଇନଥିଲେ, ଏଠି ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ। ଏବେ ଆଳୁକୁ ପକାଇ ନେବା। ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ମୋର ଆଳୁଦମ ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି କହିବେ ମୋତେ, କମେଣ୍ଟରେ ଟିକେ ଜଣେଇବେ। ଯେଉଁ ଅଣ୍ଡା ମୁଁ ରଖିଥିଲି ତାକୁ ଏବେ ଭାଙ୍ଗିଦେବା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା, ପୁରା ମେଲ୍ଟ କରିକି ଗୋଳେଇ ଦେବା, ଯେମିତି କେଶର ଆଉ ତା ନାଳ ପୁରା ମେଳେଇ ଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଅଣ୍ଡାକୁ। ଏବେ ଯେଉଁ ଅଟାକୁ ମୁଁ ଦଳିକି ରଖିଥିଲି ତାକୁ ଏବେ ଆମେ ରୁଟି ଭଳି ଗୋଲ ଗୋଲ କରିକି ବେଲି ନେବା। ଦେଖନ୍ତୁ, ମୁଁ ଏବେ ବେଲି ନେଇଛି। ଅଟାକୁ ଦେଖନ୍ତୁ ମୁଁ ବେଲି ନେଇଛି। ଏବେ ମୁଁ ତାୱା ବସେଇ ନେଇଛି। ତାୱା ଗରମ ହେଇସାରିଲାଣି। ଏବେ ତେଲ ପକାଇଦେବା। ଏବେ ଉଠେଇଦେବା ତାକୁ। ଏବେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲି ତାପରେ ତାକୁ ଅଳ୍ପ ଅଳ୍ପ କି ଦେବା।